ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର 4 ତାରିଖ ମଙ୍ଗଳବାର। ଆଜି ଦିନଟି ଯାକର କେତେକ ମୁଖ୍ୟ ଖବର ଉପରେ ଆସନ୍ତୁ ନଜର ପକାଇବା। ଖବର, ପୀତବାସ ପଣ୍ଡା ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ସ୍ମାର୍ଟ ସୁଟର କୁରୁପତି ଧରାପଡ଼ିଛନ୍ତି। ତାଙ୍କ ସହ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଉମା ବିଷୋୟୀ ମଧ୍ୟ ଧରାପଡ଼ିଛନ୍ତି। କୁରୁପତିଙ୍କୁ ଏକ ଅଜ୍ଞାତବାସରେ ରଖାଯାଇଥିଲା, ଜେରା କରାଯାଉଛି। ଅକ୍ଟୋବର 6 ତାରିଖରେ ପୀତବାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ଷଡ଼ଯନ୍ତ୍ରରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଓ ପୂର୍ବତନ ମେୟର ଶିବଶଙ୍କର ଦାସ ବା ପିଣ୍ଟୁ ସମେତ 12 ଜଣ ପୋଲିସ ଗିରଫ କରିଛନ୍ତି। ହତ୍ୟାକାଣ୍ଡ ପଛରେ ରାଜନୈତିକ, ବ୍ୟବସାୟିକ ଓ ବ୍ୟକ୍ତିଗତ ଶତ୍ରୁତା ରହିଥିବା ଏସ୍ପି ଡକ୍ଟର ସର୍ବ ବିବେକ ଏମ୍ ସୂଚନା ଦେଇଛନ୍ତି। ବ୍ୟକ୍ତିଗତ ସ୍ତରରେ ହେଉ ବା ଗ୍ରୁପ୍ ସ୍ତରରେ ହେଉ, ରାଜ୍ୟର ପ୍ରତ୍ୟେକ ମହିଳା ଯେପରି ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ଓ ସ୍ୱତନ୍ତ୍ରତା ହାସଲ କରି ଦକ୍ଷ ଉଦ୍ୟୋଗୀ ହେବେ, ସେଥିପାଇଁ ଆମେ ପ୍ରତିବଦ୍ଧତା ସହ କାମ କରୁଛୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଓଡ଼ିଶା ମହିଳା ଉଦ୍ୟୋଗୀ ଓ ସାଂସ୍କୃତିକ ପରମ୍ପରା ମେଳା ସୁଭଦ୍ରା ଶକ୍ତି ମେଳା ଦ୍ୱିତୀୟ ସ୍ତରରେ ଉଦ୍ଘାଟନ ଅବସରରେ କହିଛନ୍ତି। ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆଠାରେ ଆୟୋଜିତ ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 2036 ସୁଦ୍ଧା ଏହା ସମୃଦ୍ଧ ଓଡ଼ିଶାର ଗଠନ ଏବଂ 2047 ସୁଦ୍ଧା ଓଡ଼ିଶାକୁ ବିକଶିତ ଭାରତରେ ଗ୍ରୋଥ୍ ଇଞ୍ଜିନ୍ କରିବା ଆମର ଲକ୍ଷ୍ୟ। ଭାରତୀୟ ମହିଳା କ୍ରିକେଟ୍ ଦଳ ରବିବାର ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ପ୍ରଥମ ବିଶ୍ୱକପ୍ ଟାଇଟଲ୍ ଜିତିଥିଲା। ଶଫାଲି ବର୍ମାଙ୍କୁ ପ୍ଲେୟର ଅଫ୍ the match ବିବେଚନା କରାଯାଇଥିଲା। ସେ 87 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ ଏବଂ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। ଚାମ୍ପିୟନ ଭାରତୀୟ ଦଳକୁ ଆଇସିସି ପକ୍ଷରୁ ପ୍ରାୟ 40 କୋଟି ଟଙ୍କା ପୁରସ୍କାର ମିଳିଥିଲା ଏବଂ ବିସିସିଆଇ ମଧ୍ୟ ଏଥି ପୃଥକ୍ ପୁରସ୍କାର ରାଶି ଘୋଷଣା କରିଥିଲା। ରାଜ୍ୟ ସରକାରଗୁଡ଼ିକ ମଧ୍ୟ ଖେଳାଳିମାନଙ୍କ ପାଇଁ ରାଶି ଘୋଷଣା କରିଥିଲେ। ଏହି ପରିପ୍ରେକ୍ଷୀରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ କ୍ରାନ୍ତି ଗୌଡ଼ଙ୍କ ପାଇଁ 1 କୋଟି ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ପାଟନାରେ ଏକ ବିଶାଳ ରୋଡ୍ ଶୋ କରିଛନ୍ତି। ମୋଦିଙ୍କର ଏହି ରୋଡ୍ ଶୋ ସମୟରେ ତାଙ୍କୁ ଦେଖିବା ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ଲୋକ ଗଦା ହୋଇଥିଲେ। ମୋଦି ବିହାରରେ ଆଇନ ଶୃଙ୍ଖଳା ପାଇଁ ନୀତିଶ କୁମାରଙ୍କୁ ପ୍ରଶଂସା କରିବା ସମୟରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀଙ୍କ ବିନା ରୋଡ୍ ଶୋ କରିଛନ୍ତି। ବିଧିବଦ୍ଧ ଭାବେ ଏହା ଘୋଷଣା କରାଯାଇଥିଲା ଯେ ମୋଦିଙ୍କ ରୋଡ୍ ଶୋ ସମୟରେ ନୀତିଶ ତାଙ୍କ ସହ ଯୋଗ ଦେବେ। କିନ୍ତୁ ନୀତିଶ ଅନୁପସ୍ଥିତ ଥିବା ଯୋଗୁଁ ଅନେକ ପ୍ରଶ୍ନ ଉଠୁଛି। ତେବେ ଏନ୍ଡିଏ ନେତା ଅନୌପଚାରିକ ଭାବେ ନୀତିଶଙ୍କ ଅନୁପସ୍ଥିତିକୁ ଦୁଇ କାରଣ ଦର୍ଶାଇଛନ୍ତି। ଏଥିରୁ ଗୋଟିଏ ହେଉଛି ନୀତିଶଙ୍କ ସ୍ୱାସ୍ଥ୍ୟ ପ୍ରସଙ୍ଗ, ଯାହା ଏବେ ବଡ଼ ଧରଣର ଲଜ୍ଜାଜନକ ସ୍ଥିତିରେ ପରିଣତ ହୋଇଛି ଏବଂ ଅନ୍ୟଟି ହେଉଛି ଡନ୍ରୁ ରାଜନେତା ବନିଥିବା ବିବାଦୀୟ ଅନନ୍ତ ସିଂଙ୍କୁ ପ୍ରାର୍ଥୀ କରାଯାଏ, ଯିଏକି ଏବେ ହତ୍ୟା ମାମଲାରେ ଗିରଫ ହୋଇ ଜେଲ୍ ଯାଇଛନ୍ତି। ଇ-କେୱାଇସି ଅବଧି ବଢ଼ିଲା, ଏବେ ସମସ୍ତଙ୍କୁ ମିଳିବ ଚାଉଳ। ଆଧାର ଭିତ୍ତିକ ଇ-କେୱାଇସି କରିନଥିଲେ ନଭେମ୍ବର 1ରୁ ହିତାଧିକାରୀ ରାସନ କାର୍ଡ଼ କଟିଯିବ, ସେମାନଙ୍କୁ ଚାଉଳ ମିଳିବନି ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ନେଇ ନିଷ୍ପତ୍ତିକୁ ବଦଳାଇଛନ୍ତି। ଇ-କେୱାଇସି କରିବା ଅବଧିକୁ ଏବେ ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ାଇଛନ୍ତି। ଆଜି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି ଯେ ଏବେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା ରାଜ୍ୟର ସମସ୍ତ ପିଡିଏମ୍ ହିତାଧିକାରୀଙ୍କ ଆଧାର ଭିତ୍ତିକ ଇ-କେୱାଇସି ପ୍ରକ୍ରିୟା ଜାରି ରହିଛି। ଏହା ସମସ୍ତ 11,827ଟି ଖାଉଟି ସୁଲଭ ମୂଲ୍ୟ ଦୋକାନ ତଥା 314ଟି ବ୍ଲକ ଓ 64ଟି ପୌରାଞ୍ଚଳରେ କାର୍ଯ୍ୟରତ ଥିବା ରାସନ କାର୍ଡ଼ ପରିଚାଳନା କେନ୍ଦ୍ରଗୁଡ଼ିକରେ ଜାରି ରହିଛି। ଏହା ବ୍ୟତୀତ ଅଦ୍ୟାବଧି ଇ-କେୱାଇସି କରାଯାଇ ନପାରିଥିବା ହିତାଧିକାରୀଙ୍କୁ ପ୍ରତ୍ୟେକ ମାସରେ ପିଡିଏସ୍ ସାମଗ୍ରୀ ପୂର୍ବ ଭଳି ପ୍ରଦାନ କରାଯାଉଛି। କୌଣସି ଯୋଗ୍ୟ ହିତାଧିକାରୀଙ୍କୁ ଇ-କେୱାଇସି ହୋଇନଥିବା କାରଣରୁ ଖାଦ୍ୟ ସୁରକ୍ଷା ବଞ୍ଚିତ କରାଯାଉ ନାହିଁ। ଯଦି କେହି ଅଧିକାରୀ କୌଣସି କାରଣରୁ ଇ-କେୱାଇସି କରିପାରିନାହାନ୍ତି, ସେମାନେ ଡିସେମ୍ବର 31, 2025 ସୁଦ୍ଧା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ ବା ରାସନ କାର୍ଡ଼ ପରିଚାଳନା କେନ୍ଦ୍ରକୁ ଯାଇ ନିଜର ଆଧାରଯୁକ୍ତ ଇ-କେୱାଇସି କରିପାରିବେ। ପ୍ରଦୂଷଣକାରୀ କ୍ଷୟକ୍ଷତି ଭରଣ କରନ୍ତୁ। ଦିନକୁ ଦିନ ପରିବେଶ ପରିସ୍ଥିତି ସନ୍ତୁଳନ ବିଗିଡ଼ିବାରେ ଲାଗିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଭଳି ସମସ୍ୟା ଦେଖାଯାଉଛି। ବର୍ଷା କମୁଥିବା ବେଳେ ଖରା ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ସମୁଦ୍ରକୂଳ ଲଙ୍ଘି ଜନବସତି ଆଡ଼କୁ ମାଡ଼ି ଆସୁଛି। ଗଞ୍ଜାମ ଜିଲ୍ଲାର ପୋଡ଼ମପେଟା ଗ୍ରାମ ଏବେ ସମୁଦ୍ର ଗର୍ଭରେ ନୀଳ ହୋଇସାରିଲାଣି। ଏଥିପାଇଁ ଦାୟୀ ରହିଥିବା ଜଳବାୟୁ ପ୍ରଦୂଷଣକାରୀମାନେ କ୍ଷୟକ୍ଷତି ଭରଣ କରୁ ବୋଲି ଗ୍ରୀନ୍ ପିସ୍ ଇଣ୍ଡିଆ ଅନୁଷ୍ଠାନ ତରଫରୁ ଦାବି ଉପସ୍ଥାପନା କରାଯାଇଛି। ଏହି ଅବସରରେ ସମୁଦ୍ର କୂଳରେ ଥିବା ପୋଡ଼ମପେଟା ଗ୍ରାମରେ ବିଶାଳ ଜଳବାୟୁ ପରିବର୍ତ୍ତନ କ୍ଷୟକ୍ଷତି ବିଲ୍ ଉନ୍ମୋଚନ କରାଯାଉଥିଲା। ଦକ୍ଷିଣ ଓଡ଼ିଶାବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ପ୍ରଦାନ କରିବା ଦିଗରେ ପ୍ରମୁଖ ଭୂମିକା ବ୍ରହ୍ମପୁର ଏମ୍କେସିଜି ବଡ଼ ଡାକ୍ତରଖାନା ଅବହେଳିତ। ବିଭିନ୍ନ ସମୟରେ ଏଠାରେ ବିଶେଷଜ୍ଞଙ୍କୁ ଅନ୍ୟ ମେଡ଼ିକାଲକୁ ବଦଳି କରି ନିଆଯାଉଛି। ଖାଲି ପଦ ପୂରଣ ହେଉନି। ଫଳସ୍ୱରୂପ ଏଠାରେ ଡାକ୍ତର ଅଭାବ ସମସ୍ୟା ଲାଗି ରହିଛି। ବିଭିନ୍ନ ବିଭାଗରେ ବର୍ତ୍ତମାନ 148 ଡାକ୍ତର ପଦବୀ ଖାଲି ପଡ଼ିଛି। ଏଥିଯୋଗୁଁ ରୋଗୀ ସେବା ବ୍ୟାଘାତ ସୃଷ୍ଟି ହେଉଛି। ସ୍ୱାସ୍ଥ୍ୟସେବା ଏକ ପ୍ରକାର ଆଣ୍ଠେଇ ପଡ଼ିଛି। ଏମ୍କେସିଜି ବଡ଼ ମେଡ଼ିକାଲ 9ଟି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ବିଭାଗୀୟ ମୁଖ୍ୟ ପ୍ରଫେସର ନାହାନ୍ତି। ସେପରି 31ଟି ଆସୋସିଏଟ୍ ପ୍ରଫେସର ପଦ ଖାଲି ପଡ଼ିଛି। ଏଭଳି ସ୍ଥିତିରେ ରୋଗୀ ଚିକିତ୍ସା ପାଇବେ କେମିତି ବୋଲି ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲରୁ ବିଭିନ୍ନ ସ୍ଥାନରୁ ରୋଗୀ ରେଫର ହୋଇ ଆସିଥାନ୍ତି। କିନ୍ତୁ ଏଠାରେ ଆବଶ୍ୟକୀୟ ବିଶେଷଜ୍ଞ ଅଭାବ ଯୋଗୁଁ ଗୁରୁତର ରୋଗୀଙ୍କୁ ପୁଣି ଥରେ କଟକ ରେଫର କରି ଦିଆଯାଇଥାଏ। ଏମ୍କେସିଜି ମେଡ଼ିକାଲରେ ମୋଟ 36ଟି ବିଭାଗ ରହିଥିବା ବେଳେ 454 ପଦବୀ ଖାଲି ମଞ୍ଜୁରୀ ହୋଇଛି। ତନ୍ମଧ୍ୟରୁ 306 ଡାକ୍ତର ଥିବା ବେଳେ 148ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ସେହିପରି ଫିଜିଓଲୋଜି, କମ୍ୟୁନିଟି ମେଡ଼ିସିନ ଓ emergency medicine, PMR, dental surgery, plastic surgery, nephrology, CTVS ଓ ଗ୍ୟାଷ୍ଟ୍ରୋଲୋଜି ବିଭାଗରେ ପ୍ରଫେସର ନାହାନ୍ତି। ଏହାଛଡ଼ା 81ଟି ଆସୋସିଏଟ୍ ପ୍ରଫେସର ପଦ ମଧ୍ୟରୁ 50 ଜଣ ଥିବାବେଳେ 31ଟି ପଦ ଖାଲି ପଡ଼ିଛି। ଏମ୍କେସିଜି ପାଇଁ 164 ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ମଧ୍ୟରୁ 148 ଜଣ ଥିବାବେଳେ 16ଟି ଖାଲି ରହିଛି। ଠିକ୍ ସେହିପରି 107 ସିନିୟର ଆସିଷ୍ଟାଣ୍ଟ ପଦବୀ ମଧ୍ୟରୁ 79ଟି ପଦବୀ ଖାଲି ପଡ଼ିଥିବା ବେଳେ ମାତ୍ର 28 ଜଣ ଅଛନ୍ତି। ମଞ୍ଜୁର ହୋଇଥିବା 40 ଟ୍ୟୁଟର ପଦବୀରୁ 33 ଜଣ ଥିବାବେଳେ 7ଟି ଖାଲି ପଡ଼ିଛି। ଏମ୍କେସିଜି ମେଡ଼ିକାଲରେ ବହୁ ବର୍ଷ ହେଲା ଡାକ୍ତର ଅଭାବ ସମସ୍ୟା ଲାଗି ରହିଛି। କିଛି ବର୍ଷ ତଳେ ରାଜ୍ୟ ସରକାର କୋରାପୁଟ, ପୁରୀ, ବଲାଙ୍ଗୀର ଭଳି ଜିଲ୍ଲାରେ ଖୋଲିଥିବା ନୂତନ ମେଡ଼ିକାଲ କଲେଜରୁ ଏମ୍କେସିଜିର ଅଭିଜ୍ଞ ବିଶେଷଜ୍ଞ ନେଇଥିଲେ। କିନ୍ତୁ ସେହି ସ୍ଥାନରେ ଆବଶ୍ୟକୀୟ ବିଶେଷଜ୍ଞ ନିଯୁକ୍ତି କରିନଥିବାରୁ ଡାକ୍ତର ଅଭାବ ସମସ୍ୟା ସୃଷ୍ଟି ହୋଇଛି। ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦେଇ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ କରିବା ଦିଗରେ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ସାଧାରଣ ଲୋକଙ୍କର ଦାବି।